ଆମକୁ ଖବର ଦେଲେ ଯେ ହୀରାକୁଦ ଡ୍ୟାମ୍ରେ ଗାଧୋଉଥିବା ସମୟରେ ଦୁଇ ଜଣ ପିଲା ଭାସି ମାନେ ବୁଡ଼ି ଯାଇଛନ୍ତି। ଯେମିତି ଏଇ ଖବର ପାଇଲା ମାତ୍ରେ ଆମେ ସଙ୍ଗେ ସଙ୍ଗେ ଆସିଲୁ ଷ୍ଟାଫ୍ ଧରିକି, ଆଉ ବହୁତ ଖୋଜାଖୋଜି କଲୁ। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଯିବାରୁ ଆଉ ସମ୍ଭବପର ହେଲାନି, ଅନ୍ଧାର ରାତି ଖୋଜିବା ପାଇଁ ଟିକେ ଅସମ୍ଭବ ଆମ ପକ୍ଷରେ। ପୁଣି କାଲି ସକାଳୁ 7:30 ଆମ ଆସିବୁ ବୋଲି ଭାବିଛୁ। ସାର୍ ଆପଣ କେତେ ଜଣ ଟିମ୍ ଅଛନ୍ତି ବୁଲର? ଆମେ ତ ଟୋଟାଲ 14 ଜଣ ଅଛୁ, 14 ଜଣ ଭିତରୁ ଆଉ 7 ଜଣ ଖଣ୍ଡେ ଆସିଥିଲୁ। କାଲି ପୁଣି ଖୋଜା କରାଯିବ? କାଲି 7:30 7:30 ଏଠି ପହଞ୍ଚିଯିବୁ ଆମେ। କେତେ ଜଣ ଗାଧୋଉଥିଲେ କିଛି ଖବର ହେଉଛି? ଆମ ଜାଣିବାରେ 3 ଜଣ ଗାଧୋଉଥିଲେ, ଜଣେ 3 ଜଣ ଯାକ ବୁଡ଼ି ମାନେ ବୁଡ଼ି ଯାଉଥିଲେ, ହେଲେ ଜଣକୁ ସେ ଏଠିକାର ଡଙ୍ଗାବାଲା ଉଦ୍ଧାର କଲେ।